କାହିଁକି ମୁଁ ଆଜି ଘରର ସବୁ କାମ କଲି ଆଉ ଏତେ ସାରା କାମ ମୋତେ କାହିଁକି ଆଜି କରିବାକୁ ପଡ଼ିଲା, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ସବୁ ଜାଣିପାରିବେ। ନମସ୍କାର ସମସ୍ତଙ୍କୁ, ମୋ ଦୁନିଆରେ ମୋ କାହାଣୀ ଦେଖେଇବା ପାଇଁ ମୁଁ ସତ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ଛୁଟି ଥିଲା, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ପଇଡ଼ ପାଣି ପିଇକି ରିଲାଏନ୍ସରୁ କିଛି ପରିବା ଆଣିକି ଷ୍ଟାର୍ଟ କରିଥିଲି ଏଇଠି ରୋଷେଇ। ସେ ପୁଅ ହଉ ବା ଝିଅ ହଉ, ସମସ୍ତେ ରୋଷେଇ କରିବା ଆଉ ରୋଷେଇ ଜାଣିବା ନିହାତି ଦରକାର। ସେଇଟା ଆମ ପାଇଁ ବହୁତ ଭଲ ଆଉ ଆମ ପାଇଁ କାମରେ ବି ଆସିବ। ତ ଫାଷ୍ଟ ଏଇଠି କିନୁଆ କଲି। କିନୁଆ ତ ବହୁତ, ମାନେ କିନୁଆ ସହିତ ଦଲିଆ ମିଶେଇ ଖାଏ, ଜାଣିଛନ୍ତି। ତାପରେ ବାସି ରୁଟି ହଉ କିମ୍ବା ପରଟା ହଉ, ସେ ଚାହା ସହିତ ଛୁଟି ଦିନରେ ଖାଇବାର ମଜା ହିଁ କିଛି ଅଲଗା, ନା କ'ଣ? ଆପଣମାନେ ଏବେ କେମିତି ପିଇଛନ୍ତି କି, ମୋତେ ନିହାତି କମେଣ୍ଟରେ କହିବେ। ତାପରେ ଏଇଠି ଟିକେ ବାଇଗଣ ଭଜାକୁ ପଖାଳ ପାଗ କରିକି ଖାଇବାକୁ ଇଚ୍ଛା ହେଲା।